ମାଲକାନଗିରିରେ ଲାଲବାହିନୀଙ୍କୁ ଆଉ ଏକ ଝଟକା। ମାଓଗଡ଼ କୁହାଯାଉଥିବା ବଣ୍ଟାଘାଟି ଅଣ୍ଟ୍ରାହାଲରେ ପ୍ରତିଷ୍ଠା ହେଲା ସୁରକ୍ଷା ବାହିନୀଙ୍କ ଆଉ ଏକ କ୍ୟାମ୍ପ। ଦିନେ ଏହି ଅଞ୍ଚଳଗୁଡ଼ିକୁ ନିଜେ ଅକ୍ତିଆରରେ ରଖିଥିଲେ ମାଓବାଦୀ। ପ୍ରଶାସନ ହେଉ କିମ୍ବା ରାଜନେତା, ଦଶନ୍ଧି ଦଶନ୍ଧି ଧରି କାହାରି ପାଦ ପଡ଼ିନାହିଁ ଏହି ଅଞ୍ଚଳରେ, ଯେଉଁଥିପାଇଁ ଏହି ଅଞ୍ଚଳ ବିକାଶ ଧାରାରୁ ହଜି ଯାଇଥିଲା। ଏହାର ଫାଇଦା ଉଠାଇ ଚାଲିଥିଲେ ଲାଲଗଡ଼ର ଲାଲବାହିନୀ, ଯେଉଁଥିରେ ଅଙ୍କୁଶ ଲାଗିଛି ଆଗାମୀ ଦିନରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ସହ ଅଞ୍ଚଳର ବିକାଶ ଧାରାରେ ସହାୟକ ହେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି।